କିନ୍ତୁ ମାତା ହଉଛନ୍ତି ଦୁଇ ପ୍ରକାର। ମାତା ଆଜ୍ଞା ବିଦ୍ୟମାନ ମାତା। ଏ ମାତାକେ ଆମକୁ ଆମେ ସାଧାରଣ ସାଧାରଣ ଆଖିରେ ଆମେ ଦେଖିପାରୁଛୁ ସେ ମାତାଙ୍କୁ। ଆଉ ସେ ମାତା ହଉଛନ୍ତି ସେ ମାତାଙ୍କ ପ୍ରତିମୂର୍ତ୍ତି ବା ଛବିକୁ ଆମେ ପୂଜା देखी पारू जेनता की दुर्गा ताकर प्रतिमूर्ति पूजा करू जेनता की लक्ष्मी ताकर प्रतिमूर्ति पूजा करू ई अदृश्य माता के प्रकार और के हो हे भाई